ତାପମାତ୍ରା କମୁଛି, ଶୀତର ପରିମାଣ ବଢ଼ୁଛି। ଶୀତର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ରାଜଧାନୀର ରାଜରାସ୍ତାରେ ନିରାଶ୍ରୟ ଲୋକଙ୍କ ସଂଖ୍ୟା ବଢ଼ୁଛି। ସରକାର କରିଛନ୍ତି ବିଭିନ୍ନ ନିରାଶ୍ରୟ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ, କିନ୍ତୁ ଆଶ୍ରୟସ୍ଥଳୀ ପଡ଼ିଛି ଫାଙ୍କା। ଲୋକ ରାସ୍ତାରେ ଶୀତ କାକରରେ ବିତାଉଛନ୍ତି ଜୀବନ। ନା ଅଛି ସେମାନଙ୍କର କରୋନା ସଂକ୍ରମଣକୁ ଭୟ, ନା ଅଛି ଶୀତକୁ ଭୟ। ନା ଅଛି କରୋନା ଭୟ, ନା ଶୀତ କାକରର। ରାସ୍ତା କଡ଼ ହିଁ ବାସସ୍ଥାନ, ଖୋଲା ଆକାଶ ହିଁ ତାଙ୍କ ଛାତ, ରାସ୍ତାର ଆଲୁଅ ହିଁ ତାଙ୍କ ପାଇଁ ରାତିର କିରଣ। ଯେବେଠୁ ମହାମାରୀ କରୋନା ଆସିଛି, ସମସ୍ତଙ୍କ ମନରେ ଦେଇଯାଇଛି ଭୟ ଓ ଆତଙ୍କ। କିନ୍ତୁ ନା ତାଙ୍କୁ ଅଛି କରୋନାର ଭୟ, ନା ଅଛି ଶୀତ କାକରର ଡର। ଖୋଲା ଆକାଶ ତାଙ୍କ ପାଇଁ ଛାତ ପାଲଟିଥିବା ବେଳେ ରାସ୍ତା କଡ଼ର ଆଲୁଅ ହିଁ ରାତିର କିରଣ। ହଁ ଆଜ୍ଞା, ଆମେ କହୁଛୁ ରାସ୍ତା କଡ଼ରେ ଶୋଉଥିବା ଗରିବ ବାସହୀନ ଅସହାୟ ଲୋକଙ୍କ କଥା। ନା ତାଙ୍କୁ ଆହାପଦେ କହିବାକୁ କେହି ଅଛି, ନା ଅସହାୟ ଶୀତରୁ ବଞ୍ଚିବା ପାଇଁ ଘର ଖଣ୍ଡିଏ ଅଛି। ରାସ୍ତା କଡ଼ରେ ଶୀତ କାକରରେ ବିତୁଛି ସେମାନଙ୍କ ଜୀବନ। କରୋନା ସଂକ୍ରମଣ ସମୟରେ କେହି ରାସ୍ତା କଡ଼ରେ ଆଶ୍ରୟ ନେବେ ନାହିଁ, ସମସ୍ତଙ୍କୁ ରାତ୍ରି ଆଶ୍ରୟସ୍ଥଳୀରେ ରଖାଯିବ। ଏଭଳି ବଡ଼ ବଡ଼ କଥା କହିଥିଲା ବିଏମ୍ସି, କିନ୍ତୁ ସମସ୍ତ ଘୋଷଣା ରାଜଧାନୀର କୋଳାହଳ ଭିତରେ ଯେମିତି ହଜିଯାଇଛି। ସେଠି ଦୁନିଆ ହଇରାଣ କରୁଛନ୍ତି, ସେ ହଇରାଣ ହରକତ କରୁଛନ୍ତି। ସେଠି ତ ସେ ଡାଲି ପାଣି ଇଏ ଦେବେ, ତାପରେ ଦୁନିଆ ପ୍ରକାର କହିବେ ବାହାରକୁ କୁଆଡ଼େ ଯିବନି, ଏମିତି ବୁଲିବନି, ଇଏ କରିବନି, ଏ ଭିତରେ ରହିବ, ଏମିତି ଦୁନିଆ ପ୍ରକାର କାହାଣୀ କହିବେ। ସେଇ ଯେଉଁ ଅଛି 2 ନମ୍ବରରେ ମଧ୍ୟ ଆଶ୍ରୟସ୍ଥଳୀ 9 ମାସ ଥିଲି, ତାପରଠୁ ଆଉ ଯିବାକୁ ନାରାଜ। ସିଏ ଶୀତ କାକରରେ ପଡ଼ିଯିବେ, ସିଏ ବରଂ ଭଲ, କିନ୍ତୁ ତା ଭିତରେ ଦୁନିଆ ପ୍ରକାର ପ୍ରୋବ୍ଲେମ୍। ନାଇଁ ଶୀତ ଆଜ୍ଞା ଜଣା ବୋଲି, ଶୀତ ପଡ଼ିଲେ ସେ ଦୋକାନ ପିଣ୍ଡାକୁ ପଳେଇବୁ, ନହେଲେ ନାଇଁ ମୁଁ ରାସ୍ତାରେ ରହିପାରିବି ନାହିଁ। ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ 1 ନମ୍ବର ହାଟ, ରସୁଲଗଡ଼, ଜୟଦେବ ବିହାର ଛକ, ବାଣୀ ବିହାର ଛକ, ରମାଦେବୀ ବିଶ୍ୱବିଦ୍ୟାଳୟ ରାସ୍ତା କଡ଼, ପୁରୁଣା ଭୁବନେଶ୍ୱରର ଦୃଶ୍ୟ। ଏପରି ବିଭିନ୍ନ ରାସ୍ତା କଡ଼ରେ ଦୈନିକ ଶହ ଶହ ଲୋକ ରାତିରେ ଶୀତ କାକରରେ ଅତି ଦୟନୀୟ ଅବସ୍ଥାରେ ଶୋଉଛନ୍ତି, ଯାହାଙ୍କ ଉପରେ କାହାର ବି ନଜର ପଡ଼ୁନି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ଦେଖିବା, ସେପଟେ ମଧ୍ୟ ଅନ୍ୟ ବହୁତ ଗୁଡ଼ିଏ ଜାଗାମାନଙ୍କରେ ଦେଖିବା, ଯେଉଁଟାକି ଫୁଟପାଥ ମାନଙ୍କରେ ଏତେ ମାନେ ଶୀତ ରାତିରେ, ଏବେ ତ ଶୀତ ଆରମ୍ଭ ହୋଇଛି ଆପଣ ଦେଖନ୍ତୁ, ଆହୁରି ମାନେ ଶୀତ ଆଗକୁ ବଢ଼ିବ। ସେଇଠି ମଧ୍ୟ ସେମାନେ କମଳ ଖଣ୍ଡିଏ ହେଉ କିମ୍ବା ଚାଦର ଖଣ୍ଡିଏ ହେଉ ଘୋଡ଼ି ହେଇ ରାତ୍ରି ଜୀବନଯାପନ କରୁଛନ୍ତି। ତର ୟାର ଦାୟିତ୍ୱ ନିଶ୍ଚିନ୍ତ ଭାବେ ସରକାରଙ୍କର ରହିବା ଦରକାର, କାରଣ ସରକାରଙ୍କ ତରଫରୁ ହିଁ ଏହି ଆଶ୍ରୟସ୍ଥଳୀଗୁଡ଼ିକ ଖୋଲାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଆଶ୍ରୟସ୍ଥଳୀଗୁଡ଼ିକ ଚଲାଇବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ କେଉଁଭଳି ଭାବରେ ଏହାକୁ ଚଲାଉଛନ୍ତି, ଏବଂ କେଉଁଭଳି ଭାବରେ ସେହି ଯେଉଁ ଲୋକମାନେ ଏହି ଆଶ୍ରୟସ୍ଥଳୀରେ ରହିବା କଥା ସେମାନଙ୍କୁ ମଧ୍ୟ ସେଠି ନେଇକି ଠିକଣା ଜାଗାରେ ସେମାନଙ୍କୁ ପହଞ୍ଚାଇବା ମଧ୍ୟ ହେଉଛି ସେମାନଙ୍କର ଦାୟିତ୍ୱ। ତେଣୁ ମୋତେ ଲାଗୁଛି ଯେଉଁ ସବୁ ସଂସ୍ଥା ରହିଛନ୍ତି ସେମାନେ ୟା ପାଇଁ ଉତ୍ତରଦାୟୀ ରହିବା ଦରକାର, ସରକାରଙ୍କୁ ଏ ଦିଗରେ କଠୋର ପଦକ୍ଷେପ ନେବା ଦରକାର। କିଛି ଅସହାୟ ଲୋକଙ୍କ କହିବା ମୁତାବକ ଆଶ୍ରୟସ୍ଥଳୀରେ ଅନେକ ହଇରାଣ ହରକତର ଶିକାର ହେବାକୁ ପଡ଼େ, ତେଣୁ ସେଠାକୁ ଯିବା ବଦଳରେ ରାସ୍ତା କଡ଼ରେ ରହିବା ହିଁ ସବୁଠାରୁ ଭଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଏମ୍ସି ଅଧୀନରେ 8ଟି ରାତ୍ରି ଆଶ୍ରୟସ୍ଥଳୀ ରହିଛି। ଗୋଟିଏ ରାତ୍ରି ଆଶ୍ରୟସ୍ଥଳୀରେ 50 ଶଯ୍ୟା ରହିଛି। ତଥାପି ଆଜି ବି ଭୁବନେଶ୍ୱର ଛାତି ଉପରେ ବେସାହାରାଙ୍କ ଚିତ୍କାର କାହାର ନଜରରେ ପଡ଼ୁନି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ଲୋକଙ୍କ ଉପରେ ନଜର ପଡ଼ୁଛି ସରକାରଙ୍କର ଓ ପ୍ରଶାସନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।